ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବିଜେଡ଼ିର କୋକସରା ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଦର୍ଶ ଏବଂ ସ୍ୱଚ୍ଛ ଶାସନ ଆଜି ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ସୃଷ୍ଟି କରିପାରିବା ସହ ସମଗ୍ର ଦେଶରେ ଜଣେ ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଜୁ ଜନତା ଦଳକୁ ଆହୁରି ସକ୍ରିୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପବିତ୍ର ଜନସମ୍ପର୍କ ପଦଯାତ୍ରା ଏବଂ ନୂତନ ସଭ୍ୟ ସଂଗ୍ରହ ଆରମ୍ଭ ହୋଇଯାଇଛି। ଜନସମ୍ପର୍କ ପଦଯାତ୍ରା ଏବଂ ସଦସ୍ୟତା ଅଭିଯାନ ଅବସରରେ ଗମ୍ଭାରୀଗୁଡ଼ାଠାରୁ କୋକସରା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କୋକସରା ବ୍ଲକ ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ଯୋଗଦେଇ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଆଜି ଓଡ଼ିଶା ଇତିହାସକୁ ଦେଶରେ ଏକ ନମ୍ବର କରିଛି, ଏଣୁ ଓଡ଼ିଶାର ବିକାଶଧାରା କେବଳ ବିଜେଡ଼ି ଦେଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ବରିଷ୍ଠ ବିଜେଡ଼ି ନେତା ପର୍ଶୁରାମ ପ୍ରଧାନୀ, ଯୁବ ଆଦିବାସୀ ନେତା ଋତୁରାଜ ମାଝି, ଦୁର୍ଗା ନାୟକ, ମହିଳା ମୋର୍ଚ୍ଚା ସଭାପତି କଲ୍ୟାଣୀ ନାୟକ, କୋକସରା ବିଜେଡ଼ି ସଭାନେତ୍ରୀ ଅଶୋକା ନାୟକ, ପ୍ରମୋଦ କୁମାର ପ୍ରଧାନୀ, ଶିବରାମ ପାତ୍ର, ଆଶୁତୋଷ ପୁରୋହିତ ପ୍ରମୁଖ ଯୋଗଦାନ କରି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରି ବିଜେଡ଼ିରେ ସଭ୍ୟଭୁକ୍ତ ହୋଇ ନବୀନବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ମୋର ରଷ୍ଟ୍ରବାଦୀ ବନେଇ ଦେଇପାରିବୁ କେବେ ଜବାବ ନେଇ ଦେଇପାରେ, କିନ୍ତୁ ଆମକେ କହ ଆପଣ ମାନେ ଆଜି ଆମ ଆମକେ ମୋତେ ଶୁଣିଲେ ଆପଣଙ୍କର ସମସ୍ୟା ମୁଁ ଏବେ ଇମିଡିଏଟ ରାସ୍ତାରେ ଚାଲୁ ଚାଲୁ ଫୋନ୍ କରିବି ଏସ୍ଡିଓ କେ ଯେ ସିଲିଗୁଡ଼ାର କାଁ ଯେ ବିପିଏଲ ଲାଇନ ନେଇଗଲା ଇମିଡିଏଟ ଯ ଆମେ ନିର୍ଦ୍ଦେଶ ଦେଇପାରିବୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ଅଛନ୍ତି। ଗାଁକୁ ଚାଲ, ଗାଁକୁ ସମ୍ମାନ ଏବଂ ସଚେତନ ପଦଯାତ୍ରା ଆମେ ଆଜି କରୁଛୁ। ସଚେତନ ପଦଯାତ୍ରା ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ କାର୍ଯ୍ୟକ୍ରମ ହଉଛି ସାରା ଓଡ଼ିଶା ସାରରେ, ସେଥିପାଇଁ ସେ ଆମକୁ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ବର୍ଷ ତଳେ ଥିଲା ଆଜି ସେଟା ମାନେ ଉନ୍ନତି ହେଇଛି କି ନାହିଁ, କେନ୍ କେନ୍ ଲୋକ ବାକି ରହିଯାଇଛି, କେନ୍ ଲୋକ ଆମର ଲୋକ ବଞ୍ଚିତ ହେଇଯାଇଛନ୍, ସେ ଜିନିଷଟା ତଦାରଖ କରିବା ପାଇଁ, ସେ ଜିନିଷଟା ଜାଣିବା ଲାଗି ଆମର ବିଜୁ ଜନତା ଦଳ ଗାଁ ଗାଁ ପରିଭ୍ରମଣ କରୁଛୁ, ଗାଁ ଗାଁ ଯୋଉଛୁ, ସମସ୍ତଙ୍କ ସହ ଯୋଗାଯୋଗ କରୁଛୁ। ଏଇଟା ଆମର ଭାଷଣ ଦେବା ସମୟ